আমার চূড়া গছটা অন্তিম পর্যায়ে চূড়া গছটা যে পুରୀ ଷ୍ଟାଇଲ ଚନ୍ଦନପୁରର ବିଜ୍ଞାପନ କିଏ ସାର୍ କ'ଣ ସବୁ ଚୁଡ଼ାରେ ପଡ଼ିଛି ବ୍ଲଗ କରିତେ ଗୋଟେ ଘିଅର ଷ୍ଟାର୍ଟ ଆରମ୍ଭ ହେଇଛି। ଘିଅଟା ପ୍ରପର ଗୁଆ ଘିଅ। ଆପରେ ସାର୍ କ'ଣ ଆଡ଼ ହବ? ତାପରେ ଚିନି ଗୁଜୁରାତି ଆଉ କର୍ପୂର ଟିକେ ମିକ୍ସ ଆସିବ। ଆଚ୍ଛା କର୍ପୂରଟା ଆସିଲା ପରେ ଆପଣ ତାର ଚନ୍ଦନପୁର ମଜା ନେବେ। ସାର୍ କେତେ କିଲୋ ଚୁଡ଼ାରେ କେତେ କିଲୋ ଘିଅ? এটা 2.5 কেজি চূড়া আর ঘিଅ ହେଉଛି 250 ଗ୍ରାମ। ଆଜ୍ଞା ଆଉ କର୍ପୂର ମିକ୍ସ ହେଲେ ସ୍ୱାଦ ଆପଣ ଅନୁଭବ କରିବେ। ଆଜ୍ଞା ଆଉ ଖାଇଲେ ଆପଣ ଜାଣିବେ ଏଟା ଖାଲି ଏହାର ବାସ୍ନା ଆପଣଙ୍କୁ ବିମୋହିତ କରିବ। ଆଚ୍ଛା ସୁଗନ୍ଧିତ ବାସ୍ନା ଆପଣ ବିମୋହିତ କରିବ। ଏବେ ଆପଣଙ୍କ ଏବେ ବି ମୋତେ ବହୁତ ଜୋର ବାସ୍ନା ହେଲାଣି। ଆପଣଙ୍କୁ ବି ବାସ୍ନା ହେଉଥିବ। ହଁ ସାର୍ ଆସୁଛି ଟିକେ ଟିକେ ଘିଅ ବାସ୍ନା। ନିହାତି ନିହାତି ଗୁଜୁରାତି ପଡ଼ିଲେ ଆଉ ଟିକେ ସ୍ମେଲ୍ ଆସିବ ଟିକେ ଫ୍ଲେଭର ଆସିବ ଟିକେ। ହଁ